ଦେଖନ୍ତୁ, ଆଜି ଗୋଟେ ୟୁନିକ୍ ଜିନିଷ ବନେଇବା, ଯେଉଁଟାକି ଭଣ୍ଡା, ମାନେ ଯେଉଁ ତରକାରୀରେ ଯେଉଁ କଦଳୀରେ ବାହାରେ ନା ଭଣ୍ଡା, ତ ସେଇ ଭଣ୍ଡାରେ ରେସିପିଟା ବନେଇବା। ତ ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ କଢ଼େଇ ବସେଇ ଗରମ କରି ପାଣି, ସେଥିରେ କାଟି ରଖିଥିବା ଭଣ୍ଡାକୁ ସେଥିରେ ପକାଇଦେବା ଆଉ ସେଥିରେ ଟିକେ ଲୁଣ ସ୍ଲାଇଟ୍ ପକାଇ ତାକୁ ସିଝିବା ପାଇଁ ଛାଡ଼ିଦେବା। ତ ସେଇଟା ସିଝିଛି କି ନାହିଁ ଟିକେ ଟ୍ରାଏ ଦେଖିବା। ସିଝି ଯାଇଛି, ବାକି ଆଉ ଟିକେ ସିଝିବ। ତ ଆଉ ଟିକେ ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଆମର ଗୋଟେ ପୁରାପୁରି ସିଝି ଯାଇଛି। ତ ଆକୁ ଭଲସେ ବାହାର କରିଦେବା ଚୁପୁଡ଼ିକି, ଠିକ୍ ଅଛି। ତ ସେ ତାପରେ କଢ଼େଇ ବସେଇକି ସେଥିରେ ଟିକେ ତେଲ ଦେବା। ତେଲଟା ଗରମ ହେଇସାରିଲା ପରେ ସେଥିରେ କିଛି ଜିରା ଦେଇଦେବା। ଜିରାଟା ଫୁଟି ସାରିଲା ପରେ ତ ଏ ଯେଉଁ କାଟିକି ରଖିଥିବା ଆଳୁ, ତାକୁ ସେଥିରେ ଦେଇଦେବା, ଠିକ୍ ଅଛି। ତ ଆଳୁ ଦେଇ ସାରିଲା ପରେ ସେଥିରେ ଟିକେ ହଳଦୀ ଗୁଣ୍ଡ ଆଉ ଟିକେ ଲୁଣ ପକାଇକି ତାକୁ ଟିକେ ମିକ୍ସ କରିଦେବା ନା, ଏପଟ ସେପଟ ଭଲସେ କରିଦେବା, ଯେମିତିକି ହଳଦୀ ଆଉ ଲୁଣଟା ମେଣ୍ଟିଯିବ। ତାପରେ ଆକୁ ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ସିଝି ଯାଇଛି, ଆଉ ଟିକେ ଖାଲି ସିଝିବ। ତ ଏଇଟା ସିଝି ସାରିଲା ପରେ ନା, ଏଥିରେ ରଖିଥିବା ଯେଉଁ ଭଣ୍ଡା ସିଝେଇ ରଖିଥିଲେ ନା, ତାକୁ ସେଥିରେ ପକାଇଦେବା। ସେଥିରେ ଟିକେ ସ୍ଲାଇଡ଼ ଲୁଣ ପକାଇବା, କାହିଁକିନା ଲୁଣ ପକାଇ ସିଝେଇଥିଲେ ଅଲରେଡ଼ି। ଟିକେ ଲୁଣ ପକାଇ ତାକୁ ଟିକେ ଏପଟ ସେପଟ କରିଦେବା ଆଉ ଟିକେ ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ପୁରା ହେଇଯାଇଛି, ସିଝି ଯାଇଛି। ତାକୁ ଆଉ ଟିକେ ଏମିତି ହାଲକା ସେ ମିକ୍ସ କରିସାରିଲା ପରେ ନା, ସେଥିରେ ଲଙ୍କା ଗୁଣ୍ଡ ଆଉ କିଛି କରି ପାଉଡ଼ର କିମ୍ବା ଗରମ ମସଲା ଯାହା ବି ଥିବ ସେ ପକାଇଦେବେ। ମୁଁ ଏଠି ଗରମ ପାଉଡ଼ର ପକାଇଲି। ସେଥିରେ ତେଲ ଟିକେ ଦେଇଦେଲି, ଟେଷ୍ଟ ଟିକେ ଭଲ ଆସିବ। ଦେଖନ୍ତୁ, ଭଜା ହେଇଗଲାଣି। ବାସ୍, ଆକୁ ଆଉ ଟିକେ ଭାଜିବା ପାଇଁ ଛାଡ଼ିଦେବା ଆଉ ସେଥିରେ ନା ଟେଷ୍ଟ ପାଇଁ ଟିକେ ଚିନି ପକାଇଦେବା। ଦେଖନ୍ତୁ, ଆମର ଭଜା ରେଡ଼ି। ତ କେମିତି ହେଇଛି କମେଣ୍ଟ କରିକି ନିହାତି କହିବେ। ଓକେ।